तो हेलो एवरीवन वेलकम बैक टू माय चैनल बैटरी ब्लॉग ଆପଣମାନେ ଦେଖିଥିବେ ସମସ୍ତଙ୍କୁ ବ୍ଲଗର୍ ସମସ୍ତଙ୍କୁ ଜୟ ଆଉ ଆଜିର ଖରା ଖରା ପାଗ ଦେଖନ୍ତୁ ଆଉ ଏଠି ବହୁତ ସାରା ଗଛ ବି ଲାଗିଛି। ଏଇଟା କେଉଁ ଗଛ କହିପାରିବିନି। ଏଇଟା ଟଗର ଗଛ ଆଉ ଗୋଟେ ଏଇଟା ମନ୍ଦାର ଗଛ, ଏଇଟା ଆମ୍ବ ଗଛଟା। ଆମ୍ବ ଭାଇ କେତେବେଳେ କେତେବେଳେ ହଉଛି, ନହେଲେ ଆର ଏଇ ଆମ୍ବ ଗଛର ଗୋଟେ ଟେକ୍ନିକ୍ ଥାଏ, କେତେବେଳେ କେତେବେଳେ ହଉଛି ନହେଲେ ନାହିଁ। ଏଇଟା ବି ଗୋଟେ ମନ୍ଦାର ଗଛ, ହାଡ଼େ ତୁଳସୀ ଗଛ ସବୁ ଲାଗିଛି, କଦଳୀ ଗଛ ବି ଲାଗିଛି। ଜାଗା ପୁରା ବଢ଼ିଆ ଦେଖାଯାଉଛି। ଆଉ ଏଇଠି ଗୋଟେ ଗଛ ଥୁଆ ହେଇଛି ଉପରେ ଡିଜାଇନ୍ ପାଇଁ। ଏଇଠି ତ ବରଣ୍ଡା ପଡ଼ିଛି, ଆଉ ଏଠି ବସି ପଡ଼ିଲେ ପୁରା ଥଣ୍ଡା ଲାଗୁଛି। ସେଇଠି ଆହୁରି କେତେ କଦଳୀ ଗଛ ଲାଗିଛି, ଆଉ ଏପଟେ ବି କଦଳୀ ଗଛ ଲାଗିଛି। ଆଉ ମୋ ସାଇକେଲ ଏଇଠି, ସେଇଟା ଗୋଟେ, ଏଇଟା ଗୋଟେ, ଏଇଟା ବାବାଙ୍କର, ଏଇ କାର୍ଟା ମାଲିକର, ଏଇଟା ବି ମାଲିକର। ଆମ ବାଇକ୍ଟା ମୋ ଭାଇ ନେଇଛି। ଚାଲନ୍ତୁ ବାହାରକୁ ଯିବା। ବାହାରେ କି ଖରା ହେଉଛି, ଟିକେ ଖରାକୁ ବାହାରିଲେ ମାନେ ଦେହ ପୁରା ଜଳି ପଡ଼ିଯାଉଛି। ବିଶ୍ୱାସ କରିବେନି, 3-4 ଦିନ ହେଲାଣି ଖରା ପୁରା ଅଲଗା ଟାଇପ୍ର ହେଉଛି। ଏଇଠି କାଲି ଆମର ଏଇ ଟ୍ରାନ୍ସଫର୍ମର ତାରଟା ଛିଡ଼ି ଯାଇଥିଲା। ଆହୁରି ଏଇଠି ଦେଖିପାରୁଥିବେ ଟ୍ରାନ୍ସଫର୍ମର ଦୁଇ ପଟ ପୁରା ଜଙ୍କ୍ ଖାଇ ପୁରା ମାନେ ଇଏ ଆସୁଥିଲା। ଦେଖନ୍ତୁ ଗୋଟେ ନୂଆ ଇଏଟେ ଗୁରା ହେଇଛି ଏଇଠି। କାଲି ତାପରେ ଲାଇନ୍ ବାଲାଙ୍କୁ କମ୍ପ୍ଲେନ୍ ଦିଆହେଲା, ସେମାନେ ଆସିକି ଖୋଲିଲେ। ଏଇଠି ଭାଇ ପୁରା ଅଲଗାଟେ, ଏଇଠି ପୁରା ଟଗର ଗଛ ପୁରା ଚାଲିଛି। ଏଇଟା ପୁରା ବଣଭୁତା ଜାଗା ହେଇକି ପଡ଼ିଛି। ଏଇଟା ସାପ ଗୁମ୍ଫା। ଏଇ ଯେଉଁ ଜାଗାଟା ଦେଖିପାରୁଥିବେ, ଏଇ ଜାଗାଟା ମାନେ ପୁରା ବଣବୁଦା ହେଇକି ଆଉ ନଥିଲା ଜାଗା। ସେଇ ପଛ ଗୋଟେ ସାପ ଗୁମ୍ଫା, ବଡ଼ ସାପ ଗୁମ୍ଫା ଥିଲା। ଆଉ ଖରା ଭାଇ କୋଉ ଭଳିଆ ହେଉଛି ରେ। ଆଉ ଏଇଠି ଦେଖିପାରୁଥିବେ, ଏଇଟା ଆମ ଗଳିରେ ଦୋକାନ ଅଛି। ଦୋକାନ ନାଁ ହେଲା ଶ୍ରୀ ଜଗନ୍ନାଥ ଷ୍ଟୋର। ଏଠି ସବୁ ପ୍ରକାର ଭେରାଇଟି ଜିନିଷ ଆସିବ। ଅଙ୍ଗଲ ଟିକେ ହାଇ କରିଦିଅ, ଟିକେ ହାଇ କରିଦିଅ। କ'ଣ ତମ ଦୋକାନରେ କହୁଛି ନା, ପୁରା ଭେରାଇଟି ଜିନିଷ ସବୁ ରହିଛି। ଦେଖନ୍ତୁ ଏଇଟା ଗୋଟେ ନୂଆ କୁରକୁରି ହେଇଛି ସିଜୁଆନ୍ ଚଟଣିର। ଆଉ ଏଇଠି ସବୁ ପ୍ରକାର ପୁରା କୁରକୁରି ଥୁଆ ହେଇଛି। ଆଉ ଭିତରେ ସିଆଡ଼େ ରଖା ହେଇଛି ପାଉଡ଼ର ଆଉ ମ୍ୟାଗି ଫ୍ୟାଗି ସବୁ ଏଇଠି ମିଳିବ। ପୁରା ଭେରାଇଟି ମା ଅଙ୍ଗଲ ଟିକେ ହାଇ କରିଦିଅ। ତାପରେ ଏଇଠି କେକ୍ ଫେକ୍ ସବୁ ଅଛି। ଆପଣମାନେ ଆଉ ଏଇଠିକି ଆଳୁ ପିଆଜ ବି ନେବାକୁ ପଳେଇ ଆସିବେ। ଆଉ ଏତେ ଦୂରକୁ ଯିବେନି, ଏଇ ଦୋକାନକୁ ପଳେଇ ଆସିବେ। ଆଉ ଏଇଠି ନା ଶ୍ରୀ ଜଗନ୍ନାଥ ଷ୍ଟୋରକୁ ପଳେଇ ଆସିବେ। ଚାଲନ୍ତୁ, ଏଇଠି ଅଣ୍ଡା ବି ମିଳେ, ପନିର ବି ମିଳେ। ପନିର ଅଙ୍କଲ ଆଣିନାହାନ୍ତି, ଖରା ହେଉଛି ବୋଲି। ଆଉ ଅଣ୍ଡା ଥୁଆ ହେଇଛି ଆମର ଭିତରେ। ଏନକା ଚାଲ ଆଗକୁ ଯିବା ଟିକେ, ତାପରେ ସେଇଠୁ ରାଉଣ୍ଡ ମାରିକି ଚାଲିଲେ ଘରକୁ। ଏଇଠି ବି ଗୋଟେ ଇଏଟେ ଅଛି। ଭାଇ ମାନେ ଏଇଠି ଦେଖିପାରୁଥିବେ, ଯେଉଁ ଏଇ ଘରଟା ପୁରା ହଣ୍ଟେଡ଼ ଘର ଭାଇ। ଏଇଟା
ପୁରା ହଣ୍ଟେଡ୍ ଘରଟା। ଆମେ ଯେଉଁ ଆପଣମାନେ ଦେଖିଥିବେ ପୂର୍ବ ବ୍ଲଗ୍ରେ ଆମେ କ'ଣ କରୁଥିଲୁ ନା ଏଠି ଆମେ ମୁଁ ଯେଉଁ ସେଇଠି ଭିଡ଼ିଓ କଲା ବେଳେ ଲୋକ ଗଳି ଗଲେ ମୁଁ ଗଲିନି ପଳେଇ ଆଇଲି। ଚାଲନ୍ତୁ ଘରକୁ ଯିବା। ଘରେ ଆଜି କ'ଣ ରୋଷେଇ ହେଇଛି ଦେଖିବା। ମୁଁ ତ ଖାଇସାରିଲିଣି, ଘରକୁ ଯିବି ତାପରେ ଏଠି ଦେଖେଇବି ଆଜି କ'ଣ ରୋଷେଇ ହେଇଛି। ଘର ପୁରା ଅନ୍ଧାର କରି ମାମା ରଖିଛନ୍ତି। ଚାଲନ୍ତୁ ଏଇନା ଯିବା। ଆଉ ଟିକେ ଘରକୁ ଯିବି, ଟିକେ କାମ ଅଛି ଘର। ଖରା ହେଉଛି ଭାଇ, ଖରାରେ ମଣିଷ ପୁରା ଜଳି ପଡ଼ି ଯାଉଛନ୍ତି। ଆଗରୁ ଯେମିତି 45 ଡିଗ୍ରୀରେ ଯେମିତି ଖରା ହେଉଥିଲା ଏବେ ସେମିତି ଖରା ହେଲାଣି। ଏଇଠି ବହୁତ ସୁନ୍ଦର ପ୍ରକାର ଗଛ ଲାଗିଛି। ତ ଘରକୁ ଯିବା ଆଣିବା। କି ଖରା ଭାଇ, ରହିବ। ଦେଖନ୍ତୁ ଘର ପୁରା ଅନ୍ଧାର କରିକି ମାମା ରଖୁଛନ୍ତି। ଏଇଟା ଖୋଲିବାକୁ ପଡ଼ିବ। ନା ଆଜି ଆମର ଏଠି ରୋଷେଇ ହେଇଛି। ଦେଖନ୍ତୁ ଅଣ୍ଡା ତରକାରୀ, ଭାତ, ଡାଲି ଆଜି ହେଇନି, ପଖାଳ ଭାତ ଥୁଆ ହେଇଛି, ରୁଟି କ'ଣ ଖଣ୍ଡେ ଥୁଆ ହେଇଛି। ଦେଖନ୍ତୁ ମହେନ୍ଦ୍ର ସିଂ ଧୋନି। ଆଉ ମୋ ଭାଇ ଯେଉଁଠିକି ଯାଉଛି ସେଇଠି ପୁରା ପ୍ରିଣ୍ଟ କରିକି ଆଣୁଛି। ଏଇଟା ଗୋଟେ ପ୍ରିଣ୍ଟ କରିକି ଆଣୁଛି। ସେ କିନ୍ତୁ ପଇସା ନେଉଛନ୍ତି, ପଇସା ପାଇଁ ନେବେ ନା, ବଢ଼ିଆ ଆଣୁଛନ୍ତି। ଏଇଟା ଗୋଟେ 1 2 3 4 5 ସବୁଠାରୁ ବେଷ୍ଟ ଏଇଟା ହେଇଛି। ଏଇଟା ପୁରା ବେଷ୍ଟ ହେଇଛି। ଧୋନି ଯେମିତି ବ୍ୟାଟିଂ କଲାବେଳେ ଯେମିତି ଆସେ, ଯେତେବେଳେ ତାକୁ ଚିଲ୍ଲାନ୍ତି ଲୋକ, ଯେମିତି ଅନେକ ପୁରା ବଢ଼ିଆ ଦେଖାଯାଏ। ଆଉ ଏଇଟା ତା ଘର ବେଳେ, ତା ଘରେ ଯେତେବେଳେ ଥାଏ ତାର କାର୍ ଆହୁରି CSKର ନା ଗୋଟେ କ'ଣ ଜାଣିଥିବେ, ଗୋଟେ ନୂଆ ଏରୋପ୍ଲେନ୍ଟେ ହେଇଛି। CSK ଆମର ଯେଉଁ 9ଟା ଟିମ୍ ସମସ୍ତେ ବସ୍ ଯାଉଛନ୍ତି। ଆମ CSK କରିଦେବେ। ଆଉ ଦିଲ୍ଲୀର 2ଟା CSK ବସ୍ ବି ଅଛି। ସେଇଟା ଭଲ ହେଇଛି, ଏଇଟା ଭଲ ହେଇଛି। ଏଇଟା ପୁରା ମସ୍ତ ହେଇଛି, ସବୁଠାରୁ ମସ୍ତ। ହଁ ମାନେ ତାର ସେମିତି ଖେଳ ସରିଲା, ଷ୍ଟମ୍ପ ଧରିଲା ଚାଲିଲା। ଆଉ ଏରା ସେ ପ୍ରାକ୍ଟିସ୍ କଲାବେଳେ କିନ୍ତୁ ବଲ୍ ମାରେ ସେଇଠି ପୁରା ପ୍ରାକ୍ଟିସ୍ କରେ। ଆଉ ଏଇଟା ଆଉ ବାହାର ଦେଖନ୍ତୁ ଭାଇରେ କି ଖରା ଭାଇ ସା। ଅଟୋ ପୁରା ଅନ୍ଧାର କରି ରଖୁଛନ୍ତି। ଚାଲନ୍ତୁ ମୁଁ ଆଉ ଟିକେ ଉପରେ କ୍ୟାମେରା ଅନ୍ କରିବି, ତାକୁ ଟିକେ ରଖିଦେବି। ଆଉ ଆମର ଫ୍ରିଜ୍ରେ କ'ଣ ଅଛି ଆଜି ଦେଖନ୍ତୁ, ପାଚିଲା ଆମ୍ବ ପୁରା ବଢ଼ିଆ ହେଇଛି। ଆଜି ମୁଁ ଖାଇଲି, ପୁରା ଟେଷ୍ଟ ଲାଗିଲା। ଏଇଠିକିନା କକା ଥୁଆ ହେଇଛି, ଥଣ୍ଡା କରି ପିଇଦେବା। ଆପଣମାନଙ୍କୁ ଥଣ୍ଡା ପାଣି, ମାନେ ଖରା ଅଲଗା ଟାଇପ୍ର ହେଉଛି।
ମୁଁ ଆଉ ଟିକେ କ୍ୟାମେରା ଅନ୍ କରିବି ନା ଟିକେ ତାର କାମ ଅଛି ଆସିଲେ କ୍ୟାମେରା ଅନ୍ କରିବି ଆଉ ରହିଲୁ ମାମା ସାଇड ଲୁगा ସଫାସୁଫି ମାମା ଟିକେ ହାଇ କରିଦେ ହାଇ ହାତ କରୁନୁ ହାଇ ବେଟା ହାଇ କହିବୁ ଯେ ଆଉ ଥରେ ମୁଁ ବ୍ଲଗ୍ କଲେ କହିବୁ ହାଇ ଦୋସ୍ତ ଖରା ହେଲେ ବି ଏଇଠିକି ନା ପବନ ବି ସେମିତି ଦେଉଛି ଆମେ ଏଇଠିକି ନା ବସି ପଡ଼ୁଛୁ ବସିକି ଏଇଠିକି ନା କେତେବେଳେ ଏଇଠିକି ନା ପାଠ ପଢ଼େ ଆଉ କେତେବେଳେ ମୋବାଇଲ ଦେଖେ ଆଉ ମୋର ଏଇଠି ଗଛ ଲାଗିଛି ସେଇଭଳିଆ ଗଛ ହଳ ବାଲିର ଆଉ ଘର ଆମର ଟିକେ ଆଉ ଗୋଟେ କଥା ମନେ ରଖେ ସେଇଟା ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଯେମିତି ଭାଇ ସବସ୍କ୍ରାଇବ୍ କରିବ କେହି ବି ସବସ୍କ୍ରାଇବ୍ କରୁନ ମୁଁ ଦେଖୁଛି ଦେଖେଇଦେବି ଭାଇ କେହି ବି ସବସ୍କ୍ରାଇବ୍ କରୁନ ଭାଇ ପ୍ଲିଜ୍ କହୁଛି ସବସ୍କ୍ରାଇବ୍ କରନ୍ତୁ ଯେମିତି ହେଲେ କନେକ୍ଟ ମୋବାଇଲରେ ନେଟ୍ ନାହିଁ ଯେ କନେକ୍ଟ କଲାବେଳକୁ ୟାର ସଡ଼କୁ ପଳେଇ ଯାଉଛି ମୋର ଏଇଟା ଦେଖନ୍ତୁ 92 ହେଇଛି 19ଟା ଭିଡ଼ିଓରେ ଟୋଟାଲ୍ ଭ୍ୟୁଜ୍ ମିଶେଇକି ମୋର 1132 ମୁଁ ଏଇଠି ଆମର ମୋର ଇନଫୋ ପଳେଇ ଆସିବ ଆସିକି ଏଇଠି ମୋର ଇନଷ୍ଟାଗ୍ରାମ୍ ବି ଅଛି ଆପଣମାନେ ଦେଖିଦେବି ମୋ ଇନଷ୍ଟାଗ୍ରାମ୍ରେ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ର ଲିଙ୍କ୍ଟା ପକାଇବି ଆପଣମାନେ ଯେମିତି ହେଲେ ମୋର କରିବେ ସବସ୍କ୍ରାଇବ୍ ମୁଁ 2 ବର୍ଷ ହେଲାଣି ଖୋଲିଲିଣି ଆଗରୁ ମାନେ ଚଲାଉନଥିଲି ଆଗରୁ ମୁଁ ଚଲାଉନଥିଲି ଛାଡ଼ି ଦେଇଥିଲି ପୁରା ପାଠ ପଢ଼ାରେ ପୁରା ଲାଗିଛନ୍ତି ଯେ ଛାଡ଼ି ଦେଇଥିଲି ଆଉ ପୁରା ପାଠ ପଢ଼ା ଚାଲୁଥିଲା ଅଧିକ ପାଠ ହୋମୱାର୍କ ଦେଇଦେଉଥିଲେ ସେଥିପାଇଁ ଟିକେ ଆମେ ଚଲାଉଛୁ ମୋ ଇନଷ୍ଟାଗ୍ରାମ୍ରେ ଦେଖନ୍ତୁ ଆମେ ଯେଉଁ ରାଇଡ଼୍ରେ ଯାଇଥିଲୁ ସେଇଟା ବି ଅଛି ଆଉ ଏଇଟା ଦେଖନ୍ତୁ ଏଇଟା ଆମେ ଯେଉଁ କରିଥିଲୁ ଏଇଟା ଆମେ ଯେଉଁ ଭିଡ଼ିଓ କରୁଥିଲୁ ଗାଈ ଗୋଟେ କହିବେ ଆମେ ଯେଉଁ ପ୍ରେମ ଭାଇ ରାଜକୁମାର ଭାଇ ଏମିତି କହୁଛୁ ସେ ସବୁ ଭାଇ ପୁରା ମିଛ ଭାଇ ଆମେ ଆପଣଙ୍କ ସାଙ୍ଗରେ ଗୋଟେ ପ୍ରାଙ୍କ୍ କରୁଥିଲୁ ଖରାପ ଭାବିବନି ଭାଇ ପ୍ରାଙ୍କ୍ କରୁଥିଲୁ କମେଣ୍ଟରେ କହିବେ ମୋତେ କିନ୍ତୁ ଇନଷ୍ଟାଗ୍ରାମ୍ ଟିକେ ପଳେଇଲା ଆଉ ମୋ ଇନଷ୍ଟାଗ୍ରାମ୍କୁ ଫଲୋ କରିବେ ଏଇଟା ମୋର ନୂଆ ଇନଷ୍ଟାଗ୍ରାମ୍ କଟିଗଲା କୁଆଡ଼େ ପୁରୁଣା ମୋବାଇଲ୍ ଆଣି ଆସିକି 2018ରେ କିଣା ହେଇଥିଲା ବହୁତ ହ୍ୟାଙ୍ଗ ହେଉଛି ଏଇଟା ମୋର ଗୋଟେ ଇଏ କ'ଣ 100 ଲାଇକ୍ ଫଲୋवर्स 4 Pikachu,
ଆଉ ଚାଲନ୍ତୁ ଏଇଟା ମୁଁ ବାଇକ୍ର ଭିଡ଼ିଓ ପକେଇଥିଲି। ମୋ ଆଇଡ଼ିକୁ ଦେଖନ୍ତୁ ଭାଇ, ଫଲୋ କରିବେ ଯେମିତି ହେଲେ। ପାର୍କରେ ଯାଇଥିଲି, ଆଉ ଗୋଟେ ଆମର ଏଇଠି କେମିତି ଭିଡ଼ିଓରେ ହେଇଛି ମୋତେ କମେଣ୍ଟରେ କହିବେ। ହଉ, ଆଉ ଭିଡ଼ିଓଟା ଯଦି ଭଲ ଲାଗିଥିବ ଲାଇକ୍ ଆଣ୍ଡ ସେୟାର, ଭଲ ତ ଭାଇ ସେମିତି ହେଲେ ଲାଗିଥିବ, ଲାଇକ୍ ଆଣ୍ଡ ସେୟାର ଆଣ୍ଡ କମେଣ୍ଟ ଆଣ୍ଡ ସବସ୍କ୍ରାଇବ୍।